ସବୁବେଳେ ଭଗବାନଙ୍କୁ ଡାକୁଥିଲି କି ସବୁବେଳେ ତୋତେ ଖୁସିରେ ରଖନ୍ତୁ। ଶେଷରେ ଭଗବାନ ସେମିତି କଲେ, ତୋତେ ଖୁସିରେ ରଖିଲେ, ହେଲେ ତୋଠୁ ମୋତେ ଅଲଗା କରିଦେଲେ। ଯେତେବେଳେ ନୂଆ ଲୋକ ମିଳିଯାଆନ୍ତି ନା, ପୁରୁଣା ଲୋକ ବୋଝ ଭଳି ଲାଗନ୍ତି। କହୁଥିଲି ନା ତୋତେ, ସମୟ ସହିତ ତୁ ବି ଦିନେ ବଦଳିଯିବୁ। ସେତେବେଳେ ମୋ କଥାକୁ ତୁ ରାଗି ଯାଉଥିଲୁ, ହେଲେ ଆଜି କେମିତି ଛାଡ଼ିକି ପଳେଇଲୁ।